ହାଇ ସାଙ୍ଗମାନେ, ମୁଁ ଆଜି ବନେଇବି ଅଣ୍ଡା ପନିର। ମୁଁ ଅଣ୍ଡାକୁ ଫଟେଇ ନେଇଛି ଗୋଟେ ଜାଗାରେ। ଏଥିରେ ଲୁଣ, ହଳଦୀ ଅଳ୍ପ ପକେଇକି ଭଲସେ ମିକ୍ସ କରିଦେବା। ମିକ୍ସ ଅଣ୍ଡାକୁ ପ୍ରଥମେ ଗୋଟେ ପଲିଥିନ୍ ଜରିରେ ୟାକୁ ଆମେ ମୁଁ ଆକୁ ଏବେ ଜରିରେ ବାନ୍ଧି ଦେଇଛି। ଏଠି ଆମେ ଗ୍ୟାସ୍ଟାକୁ ଅନ୍ କରିକି ପାଣି ଏଠି କିଛି ନେଇଯିବା। ଏଥିରେ ଆଳୁ ଆଉ ଅଣ୍ଡାକୁ ଥୋଇଦେବା। ଆକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଆମେ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା କିଛି ନେଇକି ଆକୁ ପେଷ୍ଟ ବନେଇଦେବା। ଏଠି ଆମର ଅଣ୍ଡା ପନିର ଆଳୁ ସିଝି ହେଇଛି। ଏଠି ଆମେ ତାକୁ ସାଇଜ୍ କରିକି କାଟିଦେଲୁ। ଏଠି ଆମର ତେଲ ଗରମ ହେଇଯାଇଛି। ଅଣ୍ଡାକୁ ଆମେ ଭାଜି ନେବା। ଦେଖିପାରୁଥିବେ, ଅଣ୍ଡା ପନିର ଭଜା ହେଇଗଲା। ଏଠି ଆମର ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଅଣ୍ଡା ପନିର, ଦେଖିପାରୁଥିବେ, ଅଣ୍ଡା ପନିର ଆମର ପ୍ରସ୍ତୁତ ହେଇଗଲା। ଅଣ୍ଡା ପନିର ଆମର ରେଡି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଅଣ୍ଡା ପନିର କେମିତି କ'ଣ ଲାଗୁଛି। ଭଲ ହେଇଛି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସ